ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ITBP-ରେ, ଅର୍ଥାତ୍ ଇଣ୍ଡୋ ତିବତାନ ବର୍ଡ଼ର ପୋଲିସ ଫୋର୍ସରେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଟନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜାଣିପାରିବେ। ପଦବୀଟିର ନାଁ ହେଉଛି ହେଡ୍ କନେଷ୍ଟବଳ ପଦବୀ, ଏଥିପାଇଁ ମହିଳା ଏବଂ ପୁରୁଷ ଉଭୟ ପ୍ରାର୍ଥୀ ଆବେଦନ କରିପାରିବେ। ସମୁଦାୟ 73ଟି ପଦବୀ ଖାଲି ରହିଛି, ପୁରୁଷଙ୍କ ପାଇଁ ରହିଛି 62ଟି ପଦବୀ, ସେଥିମଧ୍ୟରୁ ଅନରିଜର୍ଭରେ 32ଟି, SC-ରେ 9ଟି, ST-ରେ 4ଟି ଏବଂ OBC ନନ୍ କ୍ରିମିନାଲ୍ରେ ରହିଛି 17ଟି ପଦବୀ। ସେହିଭଳି ମହିଳାଙ୍କ ପାଇଁ ରହିଛି 11ଟି ପଦବୀ, ସେଥିମଧ୍ୟରୁ ଅନରିଜର୍ଭରେ ରହିଛି 5ଟି, SC-ରେ 2ଟି, ST-ରେ 1ଟି ଏବଂ OBC-ରେ ରହିଛି 3ଟି ପଦବୀ। ଦରମା ରହିଛି 25,500 ଟଙ୍କାରୁ 81,000 ଟଙ୍କା। ବୟସ କଥା ଯଦି କହିବା, 23 ଅକ୍ଟୋବର 2018 ସୁଦ୍ଧା ଆପଣଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର। SC-ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, OBC ପିଲାଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ୍ କରୁସନ୍ ପାଇଁ ମଧ୍ୟ 3 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ନିଜ ଗ୍ରାଜୁଏସନ୍ରେ ସାଇକୋଲୋଜି ମଧ୍ୟ ପଢ଼ିଥିବା ଦରକାର, ଅଥବା ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତା ସହିତ BEd କିମ୍ବା ବ୍ୟାଚଲର୍ ଅଫ୍ ଟିଚିଂ କରିଛନ୍ତି ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ କଥା ଯଦି କହିବା, ତାହେଲେ ପୁରୁଷଙ୍କ ପାଇଁ ଉଚ୍ଚତା ରହିଥିବା ଦରକାର 170 ସେଣ୍ଟିମିଟର ଏବଂ ଛାତିର ସାଇଜ୍ ଅନ୍ଏକ୍ସପାଣ୍ଡରେ 80 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ 85 ସେଣ୍ଟିମିଟର। ସେହିଭଳି ମହିଳାଙ୍କର ଉଚ୍ଚତା ରହିଥିବା ଦରକାର 157 ସେଣ୍ଟିମିଟର। ST ପିଲାଙ୍କ ପାଇଁ ରହିଛି, ପୁରୁଷଙ୍କ କ୍ଷେତ୍ରରେ ଉଚ୍ଚତା ରହିଥିବା ଦରକାର 162.5 ସେଣ୍ଟିମିଟର, ଅନ୍ଏକ୍ସପାଣ୍ଡରେ ଛାତିର ସାଇଜ୍ 77 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ 82 ସେଣ୍ଟିମିଟର, ଏବଂ ମହିଳାଙ୍କର ଉଚ୍ଚତା ରହିଥିବା ଦରକାର 154 ସେଣ୍ଟିମିଟର। ତା ସହିତ ଆପଣଙ୍କ ଆଇସାଇଟ୍ ମଧ୍ୟ ଠିକ୍ ଥିବା ଦରକାର। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 24 ସେପ୍ଟେମ୍ବର 2018ରୁ ଶେଷ ହେବ 23 ଅକ୍ଟୋବର 2018। ସାଇଟ୍ଟି ହେଉଛି www.recruitment.itbpolice.in। ଏହି ସାଇଟ୍ର ଲିଙ୍କ୍ଟି ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି ଭିଡ଼ିଓର, ଯେଉଁଠି କ୍ଲିକ୍ କରି ଆପଣ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି କେବଳ ଅନରିଜର୍ଭ ଏବଂ OBC ପୁରୁଷ ପ୍ରାର୍ଥୀଙ୍କୁ ଦେବାକୁ ପଡ଼ିବ, SC-ST ଏକ୍ସ ସର୍ଭିସମ୍ୟାନ୍ ଏବଂ ମହିଳା ପ୍ରାର୍ଥୀଙ୍କୁ ଫି ଦେବାର ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରୋସିଜର୍ କଥା ଯଦି କହିବା, ତାହେଲେ ପ୍ରଥମେ ଆପଣଙ୍କର ଟେଷ୍ଟ ରହିବ PT ଟେଷ୍ଟ, ଯାହାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ସେଥିରେ ପ୍ରଥମେ ଆପଣଙ୍କର ଦୌଡ଼ ରହିବ, ପୁରୁଷଙ୍କ କଥା କହିଦେଉଛି ପ୍ରଥମେ, ଆପଣଙ୍କୁ 1.6 କିଲୋମିଟର ଦୌଡ଼ ରହିବ, ଯାହାକୁ ଆପଣଙ୍କୁ 7 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦ୍ୱିତୀୟ ରହିଛି 11 ଫିଟ୍ର ଲଙ୍ଗ୍ ଜମ୍ପ, ଯେଉଁଥିପାଇଁ ଆପଣଙ୍କୁ 3ଟି ସୁଯୋଗ ଦିଆଯିବ, ଏବଂ ତୃତୀୟ ଶେଷରେ ରହିଛି ଆପଣଙ୍କର 3.5 ଫିଟ୍ର ହାଇ ଜମ୍ପ, ଯେଉଁଥିପାଇଁ ଆପଣଙ୍କୁ 3ଟି ହିଁ ସୁଯୋଗ ଦିଆଯିବ। ମହିଳାଙ୍କ କ୍ଷେତ୍ରରେ ରହିଛି 800 ମିଟର ଦୌଡ଼, ଯାହାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ 4 ମିନିଟ୍ 45 ସେକେଣ୍ଡରେ, ଏବଂ ଲଙ୍ଗ୍ ଜମ୍ପ ରହିଛି 9 ଫିଟ୍ର ଏବଂ ତାପରେ ରହିଛି 3 ଫିଟ୍, ହାଇ ଜମ୍ପ ମଧ୍ୟ ରହିଛି 3 ଫିଟ୍। ଏଇ ଦୁଇଟି ପାଇଁ ଆପଣଙ୍କୁ 3-3 ଚାନ୍ସ ହିଁ ଦିଆଯିବ। ସେହିଭଳି ଏଇ ଜିନିଷ କମ୍ପ୍ଲିଟ୍ କରିବା ପରେ, PET ଟେଷ୍ଟଟି କମ୍ପ୍ଲିଟ୍ କରିବା ପରେ ଆପଣଙ୍କର ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଅର୍ଥାତ୍ PST। ଏଇଟା କେବଳ ପୁରୁଷଙ୍କ ପାଇଁ ରହିବ, ଯେଉଁଥିରେ ଆପଣଙ୍କର ଉଚ୍ଚତା ଏବଂ ଚେଷ୍ଟର ମେଜରମେଣ୍ଟ କରାଯିବ। ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଏବଂ ସେକେଣ୍ଡ ଫେଜ୍ରେ ଆପଣଙ୍କ ରହିଛି ରିଟର୍ନ ଏକ୍ଜାମ୍, ଯାହାକି 100 ମାର୍କର ଏକ୍ଜାମ୍ ହେବ। ଏକ୍ଜାମ୍ଟି OMR ସିଟ୍ରେ ହେବ କିମ୍ବା କମ୍ପ୍ୟୁଟର ହେବ, ତା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରଣ କରାଯାଏନି, ପରେ ITBP ତରଫରୁ ଏଇଟା ଜଣାଇ ଦିଆଯିବ ଆପଣଙ୍କୁ। ଯେଉଁ ଏକ୍ଜାମ୍ଟି ହେବ ତା ଡିଟେଲ୍ସ ମୁଁ କହିଦେଉଛି, ସେଥିରେ ଆପଣଙ୍କର ସବଜେକ୍ଟ ରହିବ ଇଂଲିଶ, ହିନ୍ଦୀ, ଜେନେରାଲ ଆୱାରନେସ୍, ଆପ୍ଟିଚ୍ୟୁଡ଼ ଏବଂ ରିଜନିଂ। ପ୍ରତି ସବଜେକ୍ଟରେ 20ଟି କ୍ୱେଶ୍ଚିନ୍ ରହିବ, ମାର୍କ ରହିବ 20 ମାର୍କ, ସମୁଦାୟ 100ଟି କ୍ୱେଶ୍ଚିନ୍ 100 ମାର୍କ, ସମୟ ରହିବ 2 ଘଣ୍ଟା। ଆନ୍ସର୍ କି, ଏଇ ଯେଉଁ ଏକ୍ଜାମ୍ ହେବ ତା ଆନ୍ସର୍ କି ପରେ ଆପଣଙ୍କ ଏକ୍ଜାମ୍ ସରିବା ପରେ ITBP ସାଇଟ୍ରେ ମଧ୍ୟ ଆନ୍ସର୍ କିଟି ଆପଣ ପାଇପାରିବେ। କଟ୍ ଅଫ୍ କଥା ଯଦି କହିବା, ତାହେଲେ ଜେନେରାଲ ଏବଂ ଏକ୍ସ୍ କରୁସନ୍ ପାଇଁ 35% କଟ୍ ଅଫ୍ ଯିବାର ସମ୍ଭାବନା ରହିଛି, ଏବଂ SC-ST-OBC ପିଲାଙ୍କ ପାଇଁ 33% କଟ୍ ଅଫ୍ ଯିବ। ଶେଷରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ଆବେଦନ କରିବା ପାଇଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDF ଲିଙ୍କ୍ଟି ପାଇବେ, PDF-କୁ ଡାଉନଲୋଡ଼୍ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଯଦି କିଛି ସନ୍ଦେହ ରହିଛି, ଏଠି ITBP ତରଫରୁ ମେଲ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି, RECTsupport@ITBP.gov.in। ଏଇ ମେଲ୍ ଆଡ୍ରେସ୍ ମଧ୍ୟ ଆପଣ ମେଲ୍ କରି ନିଜ ଡାଉଟ୍ ଯାହା ବି ଅଛି ତାଙ୍କୁ ପଚାରି ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ, ଯଦି ଆପଣ ଟ୍ୱିଟର୍ରେ ଅଛନ୍ତି ଟ୍ୱିଟର୍ ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।